ଇଏ ହଉଛି ରାଜେଶ, ଯିଏକି ବହୁତ ସରଳ ଓ ନିରୀହ, ଯାହାକୁ ପ୍ରେମ କଣ ଜଣା ନାହିଁ। କିନ୍ତୁ ସେ ଗୋଟିଏ ବଡ ଘରର ପୁଅ। ଥରେ ଦୁଇ ଜଣ ଝିଅ ପ୍ରିୟା ଆଉ ଗୁନଗୁନକୁ ରାଜେଶ ସହ ପ୍ରେମ ହେଇଗଲା। ପ୍ରିୟା ରାଜେଶକୁ ସତରେ ଭଲ ପାଉଥିଲା ତ ଏପଟେ ଗୁନଗୁନ ରାଜେଶର ଟଙ୍କା ପଇସା ଆଉ ସମ୍ପତ୍ତି ଦେଖି ଭଲ ପାଉଥିଲା। ଥରେ ଦୁଇ ଜଣ ରାଜେଶକୁ ଏକା ସାଙ୍ଗରେ ପ୍ରପୋଜ କଲେ। ରାଜେଶ ପୁରା ସକ୍ ହେଇଗଲା। ସେ ପ୍ରିୟା ଆଉ ଗୁନଗୁନ ଭିତରୁ ଗୁନଗୁନକୁ ଚୁଜ୍ କଲା। ଗୁନଗୁନ ଆଉ ରାଜେଶ ବହୁତ ଖୁସିରେ ଦିନ କାଟୁଥିଲେ। ହେଲେ ଦିନେ ଗୁନଗୁନ, ବହୁତ ବଡ ଅଘଟଣ ହେଇଯାଇଛି। ଗତକାଲି ମୋ ବାପାଙ୍କର କମ୍ପାନୀ ବ୍ୟାଙ୍କରପ୍ଟ ହେଇଯାଇଛି। ମୋ ପାଖରେ ରହିବା ପାଇଁ ଘର ନାହିଁ କି ମୋ ପାଖରେ ପଇସା ବି ନାହିଁ। ମତେ ଯଦି ତମେ ଟିକେ ହେଲ୍ପ କରନ୍ତ କିଛି ପଇସା ଦେଇକି। ପଇସା? ପଇସା ମୁଁ କୋଉଠୁ ଆଣିବି? ତା ଛଡା ମୁଁ ବହୁତ ଦିନ ହେଲା ତମ ସହ ବ୍ରେକଅପ୍ କରିବି ବୋଲି ଭାବୁଥିଲି। ବୋଧହୁଏ ଆଜି ସେ ଦିନ ଆସିସାରିଛି। ହେଲେ ତମ ତାକୁ କଲ୍ କରିବନି, ମୁଁ ଆସୁଛି। ରାଜେଶ, ଏଇ ନିଅ। ମୋ ପାଖରେ ବାସ୍ ଏତିକି ହିଁ ଟଙ୍କା ଥିଲା। ତମେ ଏତିକିରେ ଆଡଜଷ୍ଟ କରିଦିଅ। ପ୍ରିୟା, ତମେ ଏତେ ପଇସା କୋଉଠୁ ଆଣିଲ? ତମେ ସେ ସବୁ କଥା ଛାଡ, ଏଇ ରଖ। କଣ ରାଜେଶ ତାର ଭୁଲ ବୁଝିପାରିବ?